ପାର୍ଲର ବାଲା କହିଛନ୍ତି, ବୁଝେଇ ଦେଇଛନ୍ତି ବିୟୁଟି ପାର୍ଲର ବାଲା, ଯେ ହାତରେ ଯଦି ଆପଣମାନେ ବାସନ ମାଜିବେ ତାହେଲେ ତୁମ ହାତ ସବୁ ଡିଟର୍ଜେଣ୍ଟ ଲାଗି ହାତ ଖରାପ ହେଇଯିବ। ଗୋଟେ ଗୋଟେ ଦିନ ଯଦି ଘରୁ, ଯେ ତାଙ୍କର ଘରୋଇ ସହାୟିକା ଥିବେ, ଘରୁ ପଳେଇଲେ ତାଙ୍କ ମୁଣ୍ଡ ଟିଣ। ଯେତେବେଳେ ଘଟଣାଟି ଲୋକଲୋଚନକୁ ଆସିଲା ପ୍ରଥମେ, ସେଥିରେ କେବଳ ମୁଁ ନୁହେଁ, ଏଇଟା ଗୋଟେ ମାନେ ସାରା ଓଡ଼ିଶାକୁ ଯଦି ଆପଣ କହିବେ, ସାରା ଓଡ଼ିଶାରେ ଏଇଟା ଗୋଟେ ଛାତି ଥରେଇଲା ଭଳିଆ କଥାଟେ। ଆଉ ଯେଉଁ ପ୍ରକାର ଭାବରେ ସେ ଝିଅଟି ଚାଲିକିରି ଯାଉଥିଲା ପୋଲିସ ଷ୍ଟେସନରେ, ତାକୁ ଚାରିଜଣ ଟେକିକି ନେଇକି ଯାଉଥିଲେ, ତା'ର ମାନେ ସେ ଚାଲିପାରୁନି ଯେଉଁ ପ୍ରକାର ଯାଉଥିଲା, ଏଇଟା ବାସ୍ତବିକ ଗୋଟେ ମାନେ ଛାତି ଥରେଇଲା ଭଳିଆ କଥା। ଦୁଇଟାକୁ ଜିନିଷ ଯଦି ଆପଣ ଦେଖିବେ, ଗୋଟିଏ ପଟେ ହେଉଛି କ'ଣ ନା, ଇଏ ନିଜେ ଆଡ଼ମିଟ୍ କରୁଛନ୍ତି, ସେ ଝିଅଟିକି ଦେଖିବେ ଆପଣ, ସେ ଆଡ଼ମିଟ୍ କରୁଛି ଯେ ତାଙ୍କ ଡ୍ରେସ୍ ହଜିଯାଉଥିଲା, ମୋତେ କହୁଥିଲେ ମୁଁ ଡ୍ରେସ୍ଟା କୁଆଡ଼େ ନେଇଯାଇଛି କି କ'ଣ ବୋଲି, ଏବଂ ତାଙ୍କ ହଜବ୍ୟାଣ୍ଡ ମଦ ପିଇକି ମୋ ଉପରେ ମଦ ଗ୍ଲାସ୍ ଓଜାଡ଼ି ଦେଲେ, ଏମିତି କିଛି ଆଲିଗେସନ୍ ହେଉଥିଲା ଆପଣ ଯଦି ଦେଖିବେ, ଯେଉଁଟା ବାସ୍ତବରେ ସତ ହୋଇଥିବେ, ଯଦି ସତ ହୋଇଥିବେ ସାଙ୍ଘାତିକ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁ ରିୟା ଦେଙ୍କ କଥା ଯଦି ଆପଣ କହିବେ, ସେ ଜଣେ ସେଲିବ୍ରିଟି ହିରୋଇନ୍ଟେ, ଯଦିଓ ତାଙ୍କ ପାଖରେ ଠିଆ ହେଇ ଯଦି ଆପଣ ଦେଖିବେ, ଆ ଦେହରେ କେତେ କେତେ ସତ୍ୟତା ରହିଛି, ଦ୍ୟାଟ୍ ଇଜ୍ ଅଲସୋ ଇମ୍ପୋର୍ଟାଣ୍ଟ। କାହିଁକି ନା, ପ୍ରଥମେ ଗୋଟିଏ ପଟକୁ ଆମେ ଧରି ଘଟଣାଟାକୁ ଚିନ୍ତା କରିବା, ମାନେ ବିରାଟ ବଡ଼ ଚିନ୍ତା କରିବା ଭୁଲ ଜିନିଷ। କାହିଁକି ପ୍ରତି ଚିକିଚିକିଆ ଜିନିଷ ସୁନା ନୁହେଁ। ଯଦି ଦେଖିବେ ଆଜି ସମାଜରେ, ଯେଟା ବହୁତ ପୂର୍ବରୁ କହିଥିଲେ ମାନେ ଦାର୍ଶନିକମାନେ କହିଛନ୍ତି, ଏବଂ ଆମର ପୂର୍ବଜ ଯଦି କହିବେ, ଆମ ଜେଜ, ଜେଜର ଜେଜ, ସେମାନେ କହିଛନ୍ତି ପ୍ରତି ଚିକିଚିକିଆ ଜିନିଷଟା ସୁନା ନୁହେଁ। ଅର୍ଥାତ୍ ଗୋଟେ ମିଛୁଆ ରାଧୁଆ ଗପ ଆମେ ପଢ଼ୁଥିଲୁ ବହି ଦେହରେ, ବର୍ତ୍ତମାନ ଯଦି ଦେଖିବେ ସମାଜରେ ମଧ୍ୟ ମିଛୁଆ ରାଧୁଆଙ୍କ ସଂଖ୍ୟା ବଢ଼ିଯାଇଛି। ଯଦି ଆପଣ ଦେଖିବେ, ମୋର ପର୍ସନାଲ ମତାମତ ହେଉଛି, ମୋର ଯଦି ମୋତେ ପର୍ସନାଲ ମତାମତ କହିବେ, ଇମୋସନ୍କୁ ନେଇକି କୋର୍ଟ କଚେରୀ ଚାଲେନି, ଇମୋସନ୍କୁ ନେଇକି ଜଣେ ଦଣ୍ଡ ପାଏନି, ଇମୋସନ୍କୁ ନେଇକି ସମାଜ ଚାଲିପାରିବ ନାହିଁ। ଇମୋସନ୍ଟା କେତେବେଳେ, ଯେ ଗୋଟେ ଲୋକ କମ୍ପ୍ଲେନ୍ କରୁଛି, ଗୋଟେ ଲୋକଟେ ତା ଦେହରେ କଥାରେ କେତେ ସତ୍ୟତା ଅଛି, ସେଇଟାକୁ ହେଉଛି ଇନ୍ଭେଷ୍ଟିଗେସନ୍ ପାର୍ଟ, ମୋର କହିବା କଥା। ତେଣୁ ଯଦି ଆପଣ ପ୍ରଥମେ ଦେଖନ୍ତୁ, ସେ ଯେଉଁ ଘରଟି ଥିଲା, ଯେଉଁ ରିୟାଙ୍କର ଘର ଥିଲା, ସେ ଘରେ ପଡ଼ିଶା ଘର କିଏ ଥିଲେ କି ନାହିଁ, ଦ୍ୟାଟ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ। ଯଦି ଜଣକୁ ନିର୍ଯାତନା ହେଉଥିବ, ସେ ନିଶ୍ଚିତ ଭାବରେ, ଆଉ ତ ଗୋଟେ ପ୍ଲାଇ ବାଡ଼ା ହୋଇକି କିମ୍ବା ଚାରିପଟେ କାନ୍ଥ ଦିଆ ହୋଇକି ରଖାହେଇନି, ଗୋଟେ ଷ୍ଟ୍ରଙ୍ଗ୍ ରୁମ୍ ତିଆରି କରାଯାଇନି ଯେ ତା ଭିତରେ ଗୋଟେ ଲୋକ ପଶିଗଲେ ଆୱାଜ୍ଟା ପଦାକୁ ବାହାରି ପାରିବନି, ସେମିତି କିଛି ବ୍ୟବସ୍ଥା ନାହିଁ। ହଁ, ଗୋଟେ ମନେକର ତାଙ୍କୁ ନିର୍ଯାତନା ଦିଆ ହେଉଥିଲା, ସେ ନିଶ୍ଚିତ ଭାବରେ ଚିଲେଇଥିବେ, ପଡ଼ିଶା ଘର ଲୋକ ଜାଣିଥିବେ, ତାଙ୍କୁ ବି ପଚରାଯିବା ଦରକାର। ଇନ୍ଭେଷ୍ଟିଗେସନ୍ ମଷ୍ଟ ବି କ୍ଲିୟର୍। ମୁଁ କହିବା କଥା, ମୋର କହିବାର କଥା ହେଉଛି କେବଳ ଦୋଷୀ ହିଁ ଦଣ୍ଡ ପାଉ, ଗୋଟେ ନିର୍ଦ୍ଦୋଷ ଲୋକ ଦଣ୍ଡ ନ ପାଉ, ଯେଉଁଟା ମୁଁ କହୁନି, ଆମର କନଷ୍ଟିଚ୍ୟୁସନ୍ ମଧ୍ୟ କହୁଛି, ଶହେଟା ଦୋଷୀ ଖସିଯାଆନ୍ତୁ କିଛି ପରବାଏ ନାହିଁ, ଜଣେ ନିର୍ଦ୍ଦୋଷ ଲୋକଟେ ଦଣ୍ଡ ନ ପାଉ। ଯଦି ମୁଁ କହିବା କଥା ଏଠି, ଯେ ରିୟାଙ୍କ ପାଇଁ ବହୁତ ପର୍ଯ୍ୟାପ୍ତ ସ୍କୋପ୍ ଅଛି, ଯଦି ସେ ନିର୍ଦ୍ଦୋଷ, ପର୍ଯ୍ୟାପ୍ତ ସ୍କୋପ୍, ସେ ପ୍ରପର୍ ଇନକ୍ୱାରି ପାଇଁ ମଧ୍ୟ କେଉଁ ଅନ୍ଲେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହୋଇପାରିବେ। ଦିନକୁ ଦିନ ଯେତେ ସେ ସାଇଲେଣ୍ଟ ରହୁଛନ୍ତି, ତାଙ୍କ ପ୍ରତି ଅଡ଼ୁଆଟା ବଢ଼ୁଛି ଆପଣ ଯଦି କହିବେ, ଏଇଟାକୁ ଗୋଟେ ନିଶ୍ଚିତ ଭାବରେ ଏଇଟା ପ୍ରପର୍ ଇନକ୍ୱାରି ହେବା ନିହାତି ଭାବରେ ଦରକାର। ଯଦି ଆପଣ କହିବେ, ମୁଁ ଜଣେ ଆଡ଼ଭୋକେଟ୍ ହିସାବରେ କହୁଛି, କାହିଁକିନା ପ୍ରତିଦିନ ମୁଁ ମିଛୁଆ ରାଧୁଆଙ୍କୁ ଦେଖୁଛି କୋର୍ଟରେ, ଡାହା ମିଛରେ ସାକ୍ଷୀ ଦେଇଦେଇ ବସିଥିବ, ଡାହା ମିଛ, ତେଣୁ ମୁଁ ସହଜରେ ଗୋଟେ ଲୋକକୁ ବିଶ୍ୱାସ କରିପାରୁନି କୌଣସି ଜିନିଷକୁ। ଇନ୍ଭେଷ୍ଟିଗେସନ୍ ପ୍ରପର୍ ହେବା ଦରକାର, ସର୍କମଷ୍ଟାନ୍ସେସ୍ ଏଭିଡେନ୍ସଟା ପ୍ରପର୍ ଆସିବା ଦରକାର, ଦୋଷୀଟେ ଦଣ୍ଡ ପାଉ, ନିର୍ଦ୍ଦୋଷ ଲୋକ ଦଣ୍ଡ ନ ପାଉ, ମୋର ଏଇଟା ହେଉଛି କହିବାର ଅଛି। ଜଣେ ଲୋକ ସାଇଲେଣ୍ଟ ଅଛି, ତା ମାନେ ନୁହେଁ ସେ ଦୋଷୀ, ସେ ଦରକାର ପଡ଼ିଲେ ଏଇ ଯେଉଁ ସିଚୁଏସନ୍କୁ ଦେଖିକି ବାଟ ପାଉନଥିବେ, ପ୍ରାଣ ବିକଳରେ କେଉଁଠି ଲୁଚିକିରି ଥିବେ, କ'ଣ ସିଚୁଏସନ୍ ହେଉଛି ଦେଖିପାରେ କି ତମକୁ ଠିକ୍ସେ ପ୍ରପର୍ ଗାଇଡ଼୍ କରିପାରୁନଥିବ, ଦରକାର ପଡ଼ିଲେ ଅନୁଭବୀ ଜାଣି, ଅନୁଭବ କଥା ନ ଜାଣନ୍ତି ଅନ୍ୟ କେହି। ଗୋଟେ ଲୋକ ଉପରେ ଯେତେବେଳେ ଆଲିଗେସନ୍ଟେ ଆସେ, ଗୋଟେ ଲୋକ ଉପରେ ଗୋଟେ ହଠାତ୍ ହିଟ୍ କରେ ଗୋଟେ ଜିନିଷଟେ ଯେଉଁଟା ଏକ୍ସପେକ୍ଟେସନ୍ରୁ ବାହାରି ଥାଏ, ସେଇଠି କେବଳ ସେଇ ଲୋକଟା ଜାଣିଛି ସେ କେଉଁ ବାଟ ଦେଇକି ଯାଉଛି, କେତେ କଷ୍ଟ ତାକୁ ହେଉଛି। ଯଦି ବାଇଚାନ୍ସ ସେମାନଙ୍କର ସତ୍ୟରେ ନିର୍ଯାତନା ଦେଇଥିବେ, ସିଏ ଭାବୁଥିବେ ବର୍ତ୍ତମାନ ନିଜେ ନିଜେ ଯେ ନାଇଁ ନାଇଁ ମୁଁ ନିର୍ଯାତନା ଦେଇଛି, ମୁଁ ଫସିଲି, ଯଦି ମୁଁ ନିର୍ଯାତନା ଦେଇନି ମୋତେ କ'ଣ କରିବାକୁ ପଡ଼ିବ, ତାଙ୍କୁ କି ଗୋଟେ ପ୍ରପର୍ ଗାଇଡ଼୍ ଏଠି ଆହାର ଲୋକ କରିବା ଦରକାର, ସେ ଗାଇଡ଼ାନ୍ସଟା ପାଉନାହାନ୍ତି, ଯେଉଁଥିପାଇଁ ସେ ଆଜି ସାଇଲେଣ୍ଟ ଅଛନ୍ତି ବୋଲି ଏଇଟା ମୋର ମତାମତ। କି କାହା କ'ଣ କାମ କରୁଥିବେ କ'ଣ କରୁଥିବେ, ସେ ଦ୍ୟାଟ୍ ଇଜ୍ ଡିଫରେଣ୍ଟ ଇସ୍ୟୁ। ବଡ଼ ବଡ଼ ଲୋକମାନଙ୍କର ଖାଲି ଭୁଲ ନୁହଁ, ଏଠି ସମସ୍ତଙ୍କର ଭୁଲ। ଯେଉଁମାନେ ସବୁ ଜିନ୍ସ ଟି ସାର୍ଟ ପିନ୍ଧିକିରି
ପିଲାବେଳୁ ଚଳିଛନ୍ତି, ପିଜା ବର୍ଗର ଖାଉଛନ୍ତି, ସେ ପିଲାମାନେ ରୋଷେଇ କରିପାରିବେ ଆପଣ ଭାବୁଛନ୍ତି? ତାଙ୍କ ସେମାନେ ପୁରା କହୁଛନ୍ତି, ତାଙ୍କୁ ବର୍ତ୍ତମାନ ପାର୍ଲରବାଲା କହିଛନ୍ତି, ବୁଝେଇ ଦେଇଛନ୍ତି ବିୟୁଟି ପାର୍ଲରବାଲା, ଯେ ହାତରେ ଯଦି ଆପଣମାନେ ବାସନ ମାଜିବେ ତାହେଲେ ତୁମ ହାତ ସବୁ ଡିଟର୍ଜେଣ୍ଟ ଲାଗି ହାତ ଖରାପ ହୋଇଯିବ, ଯଦି କାଚିବେ ଲୁଗା କି ଯାଇକି ଯଦି ଯେଉଁ ୱାସିଂ ମେସିନ୍ ତାକୁ କଚା ହେଉନି, ୱାସିଂ ମେସିନ୍ ପଡ଼ିକି ତାକୁ ଯଦି ଲୁଗା ଶୁଖେଇବେ ସେଥିରେ ମଧ୍ୟ ଡିଟର୍ଜେଣ୍ଟ ଅଛି, ତୁମ ହାତ ଖରାପ ହୋଇଯିବ। ରୋଷେଇବାସ କଲାବେଳେ ସେ ଯେଉଁ ଗ୍ୟାସ୍ ଯଦି ମୁହଁରେ ବାଜିଗଲା, ଆଉ ତ ଚୁଲିରେ ରୋଷେଇ ହେଉନି ସବୁ ଗ୍ୟାସ୍, ସେ ଯେଉଁ ଗ୍ୟାସ୍ର ମୁହଁରେ ଯଦି ବାଜିଗଲା ମୁହଁଟା କଳା ପଡ଼ିଯିବ। ହଁ, ଯଦି ଶାଶୁ ଶ୍ୱଶୁରଙ୍କ ପାଇଁ ଟିକିଏ ସେବା ଶୁଶ୍ରୂଷା କରିଦେଲ ତୁମେ ଅଳୁଆରେ ପଡ଼ିଯିବ। ତାଙ୍କୁ ବର୍ତ୍ତମାନ ତାଙ୍କୁ ଟ୍ରେଣ୍ଡ ହୋଇସାରିଛନ୍ତି ସେମାନେ, ତେଣୁ ସେମାନେ ଆଉ ଘର କାମ କରିବାକୁ କେହି ରାଜି ନାହାନ୍ତି। ସମସ୍ତଙ୍କର ଗୋଟେ ଲୋକ ଦରକାର। ଆରେ ଯଦି ସମସ୍ତଙ୍କ ଘର କାମ କରିବାକୁ ଗୋଟେ ଲୋକ ଦରକାର, ଲୋକଟା କେଉଁଠୁ ଆସିବ? ସିଏ ତ ପୁଣି ଗୋଟେ ମଣିଷ। ତେଣୁ ମୁଁ ଭାରି ୱେଲକମ୍ କରୁଛି ଏଇଭଳିଆ ସିଚୁଏସନ୍ ହେବା ଦରକାର, ଆଗକୁ ଆଗକୁ ଆହୁରି ହେବା ଦରକାର। କାହିଁକିନା ଯେଉଁମାନେ ସବୁ ବର୍ତ୍ତମାନ ଘରେ ସବୁ କାମ କରିଛନ୍ତି, ବିରିମାଳ ଦେଖି କୋଳଥ ଚେପା, ବର୍ତ୍ତମାନ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ଯେତେ ଯୁଆଡ଼େ ଘରୋଇ କାମ ସବୁ ଲଗେଇଛନ୍ତି ସମସ୍ତେ ଏମିତି ଏମିତି ଆସି କମ୍ପ୍ଲେନ୍ କରିବା ଦରକାର। ହେଲେ କ'ଣ ହେବ, ଇଏ ଯେଉଁ ଘରେ ବସି ଖାଇ ପିଇକି ଖାସ୍ ଗଣ୍ଡି କରିଛନ୍ତି, କିଛି କାମ ଧନ୍ଦା କିଛି ନାହିଁ, ଟିଭି ଦେଖିଲେ ମୋବାଇଲ୍ଟାକୁ ଟପ୍ ଟପ୍ କଲେ ଖାଲି ଅର୍ଡ଼ର କରିବେ, ନାଇଁ ଅମକ ଟିକେ ଚା ଡିମୁଣି ଆଣି, ସେ ଗୋଡ଼ ତଳେ ଚା'ଟା ଧରିକି ଦେଇଗଲା, ବାବୁ ପଇସା ଦେଲେ ମାସ ଶେଷରେ, ଆଙ୍କର ତ ଆଉ ଗୋଡ଼ ହାତ ଲାଗୁନି ନା, ଇଏ ଜିନ୍ ଟି ସାର୍ଟ ପିନ୍ଧା ଲୋକ କାମ କଲେ ଅସୁବିଧାରେ ପଡ଼ିଯିବେ। ଗୋଟେ ଗୋଟେ ଦିନ ଯଦି ଘରୁ ଯେ ତାଙ୍କର ଘରୋଇ ସହାୟିକା ଥିବେ ଘରୁ ପଳେଇଲେ, ତାଙ୍କ ମୁଣ୍ଡ ଟିଣ ପାଗଳ ହୋଇଯିବେ ସେ ଗୋଟେ ଦିନରେ, କାହିଁକିନା ସେ ତ କିଛି କରିନାହାନ୍ତି, ଦେ ଆର୍ ନଟ୍ ଟ୍ରେଣ୍ଡ। ଘରୋଇ କାମଟା ଯେଉଁମାନେ କରିବା କଥା, ସେଇଠୁ ସେମାନେ ବିଚ୍ୟୁତି ଘଟିଲା, ଏଇସବୁ ଡିଷ୍ଟର୍ବାନ୍ସ ହେବାର କାରଣ। ୟା ପାଇଁ ପଦକ୍ଷେପ ନିଆଯିବା ଦରକାର, ମୁଁ ଯେଉଁଟା ଆପଣଙ୍କୁ କହିଲି, ଏଇଟା ଗୋଟେ ପ୍ରପର୍ ଇନକ୍ୱାରୀ ହେବା ଦରକାର, ଯେଉଁଟା କୁହାଯାଏ ଇମ୍ପାର୍ସିଆଲ ଇନକ୍ୱାରୀ ହେବା ଦରକାର। ଯଦି ପ୍ରକୃତରେ ଏଥିରେ ରିୟାଦେ ଦୋଷୀ, ସେ ଦଣ୍ଡ ପାଇବା ଦରକାର। ଯଦି ସେ ନିର୍ଦ୍ଦୋଷ, ଯଦି ସେଭଳି ଭାବରେ ତାଙ୍କୁ କୌଣସି ଟର୍ଚର୍ ସେ କରିନାହାନ୍ତି, ସେ ଦଣ୍ଡ ପାଇବା ଉଚିତ ନୁହେଁ। ବରଂ ଯେଉଁମାନେ ସବୁ ଏନକରେଜ୍ କରିକି ଏସବୁ ଜିନିଷଟା କରେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଅନ୍ଧ ଭାବରେ ଜଣକୁ ଦୋଷୀ ନ କରି ଇନଭେଷ୍ଟିଗେସନ୍କୁ ଅପେକ୍ଷା କରିବା ଦରକାର, ଏବଂ ସମସ୍ତେ ସାରା ଓଡ଼ିଶାର ଯେଉଁମାନେ ଜନସାଧାରଣ ଅଛନ୍ତି, 4.5 କୋଟି ଓଡ଼ିଆ ଯେଉଁ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି ଏ ନ୍ୟୁଜ୍କୁ, ଆଉ ଯେଉଁମାନେ ସବୁ ଆକୁ ମାନେ ଟ୍ରୋଲ୍ କରୁଛନ୍ତି, ଯେଉଁମାନେ କୁହନ୍ତୁ କିମ୍ବା ତାକୁ ଯେଉଁମାନେ ଦୋଷୀ ସଜେଇ ଦେଇକି କରୁଛନ୍ତି, ସମସ୍ତେ ଗୋଟିଏ ଜିନିଷ କହିବା ଦରକାର, ଏ ଘଟଣା ଉପରେ ସରକାର ମୁଖ୍ୟମନ୍ତ୍ରୀ ତ୍ୱରିତ ପଦକ୍ଷେପ ଗ୍ରହଣ କରନ୍ତୁ, ଏବଂ ପ୍ରପର୍ ଇନକ୍ୱାରୀ ହେଉ, ଯିଏ ଦୋଷୀ ସେ ଦଣ୍ଡ ପାଉ।